Hello guys, good afternoon, welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି, ଆପଣମାନେ ସମସ୍ତେ ଖୁସିରେ ଥିବେ। ଏଇଟା ମୋର ସେକେଣ୍ଡ ବ୍ଲଗ୍। ମୋର ସେକେଣ୍ଡ ବ୍ଲଗ୍ର ଆସିବାର କାରଣ ହେଉଛି, ମୁଁ ଗୋଟେ କଥା ବୁଝିପାରୁନି। ଆକ୍ଚୁଆଲି ମୁଁ 27 ବର୍ଷରେ ମ୍ୟାରେଜ୍ କରିଥିଲି। ମୋତେ ସମସ୍ତେ କୁହନ୍ତି କି, କେହି କେହି ବଡ଼ ଲୋକ ବି କୁହନ୍ତି ଯେ ଜଲ୍ଦି ଜଲ୍ଦି ବାହା ହେଇଗଲେ କିଛି ଅସୁବିଧା ହୁଏ, ଯେଉଁଥିରେ କି ଫ୍ୟାମିଲି ସମ୍ଭାଳିବା କି ଚଳେଇବା କି ମାଆକୁ, ସ୍ତ୍ରୀ କି ପିଲାଙ୍କୁ, ଛୁଆଙ୍କୁ ଚଳେଇବାଟା ବହୁତ ମୁସ୍କିଲ ହେଇପଡ଼େ। ସେଇଟା ମୁଁ ଆଜି ଭାବିପାରୁଛି। କିନ୍ତୁ ଆପଣମାନେ କୁହନ୍ତୁ, 27 ବର୍ଷରେ ମୁଁ ମ୍ୟାରେଜ୍ କଲି, ଏଇଟା ଠିକ୍ କରିଛି ନା ଭୁଲ କରିଛି? ଆପଣମାନେ କୁହନ୍ତୁ। ଆଜି ମୁଁ ସତ କଥା କହୁଛି, ମ୍ୟାରେଜ୍ କରିକି ମୁଁ ପୁରା ଫସିକି ରହିଛି। ତ ଆପଣମାନେ କୁହନ୍ତୁ, କେତେ ବର୍ଷରେ ମ୍ୟାରେଜ୍ କଲେ? ମୁଁ କହିବାକୁ ଚାହୁଁଛି ଯେ ଏ ବ୍ଲଗ୍ରେ, ସେକେଣ୍ଡ ବ୍ଲଗ୍ରେ ଆପଣମାନେ ଚିନ୍ତା କରନ୍ତୁ ଗୋଟେ କଥା। ଯେତେବେଳେ ମାଆକୁ ଭଲ ପାଇବୁ, ମାନେ ମ୍ୟାରେଜ୍ କରିସାରିଲା ପରେ ମାଆଙ୍କୁ ଭଲ ପାଇବୁ, ସେତେବେଳେ ସ୍ତ୍ରୀ କହୁଛି, ତମେ ସବୁ ମାଆଙ୍କ କଥା ମାନୁଛ, ମୋ କଥା କିଛି ମାନୁନ। ଯଦି ସ୍ତ୍ରୀ କଥା ମାନିବୁ, ତାହେଲେ ମା' ରାଗୁଛି। ମା' କହୁଛନ୍ତି, ତୁ ସ୍ତ୍ରୀକି ଆଣିଥିଲୁ ଭଲ ପାଇକି, ନିଜ ଇଚ୍ଛାରେ ବାହା ହେଇଥିଲୁ, ତେଣୁ ତା କଥାରେ ଉଠୁଛୁ, ତା କଥାରେ ବସୁଛୁ। ତେଣୁ ଆପଣମାନେ କୁହନ୍ତୁ, ମୁଁ ଗୋଟେ କଥା ବୁଝିପାରୁନି, ମୁଁ କ'ଣ କରିବି? ପ୍ଲିଜ୍ ଗାଇସ୍, ଆପଣମାନେ କୁହନ୍ତୁ, କରିବି ତ କ'ଣ କରିବି? ମୁଁ କିଛି ଚିନ୍ତା କରିପାରୁନି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ରଥଯାତ୍ରା ଚାଲିଛି ଜୋରସୋରରେ। ମାନେ ପାଖରେ ପଇସା ଅଛି, ଗାଡ଼ି ଅଛି, ସବୁ ଅଛି, କିନ୍ତୁ ଯାଇ ହେବନି, କାହିଁକିନା ମନ ଭଲ ଲାଗୁନି। ଯେଉଁଠି ମନ ଭଲ ନାହିଁ, ସେଇଠି ବୁଲିବା ପାଇଁ କେମିତି ଭଲ ଲାଗିବ? ଆପଣମାନେ ଚିନ୍ତା କଲେ, ବିଲକୁଲ ବି ମାନେ ପୁରା ମୋ ପାଖରେ ପଇସା ଅଛି, କିନ୍ତୁ ଆମେ ବୁଲିବାକୁ ଯାଇପାରୁନୁ। ଆପଣମାନେ ସମସ୍ତେ ପିଲାଦିନ କଥା ମନେ ଥିବ, କାହିଁକିନା ସ୍କୁଲ ଯାଉଥିଲୁ, ବାପା ହଉ ଚାହେ ମା ହଉ, ଯିଏ ବି ଚାହେ 10 ଟଙ୍କା ଦେଉ ଚାହେ 5 ଟଙ୍କା ଦେଉ, ଆମେ କେତେ ଖୁସିରେ ପଳେଇ ଯାଉଥିଲୁ ବୁଲିବା ପାଇଁ। ଏତେ ଖୁସି, 10 ଟଙ୍କା ମିଳିଗଲେ ଏମିତି ଲାଗୁଥିଲା ଯେମିତି ଆମକୁ 10,000 ମିଳିଯାଇଛି। କେତେ କ'ଣ ଜିନିଷ ଆମେ ଖାଇକି ଆସୁଥିଲୁ। ଏବେ ପଇସା ଅଛି, ଗାଡ଼ି ଅଛି, ସବୁ କିଛି ଅଛି, କିନ୍ତୁ ବୁଲିବାକୁ ଯାଇପାରୁନି। ଭାଇ, କ'ଣ କହିବୁ? ସତ କଥା ଭାଇ, ମୁଁ ବାହା ହେଇକି ମୁଁ କହୁଛି, ମୁଁ ଆଜି ପସ୍ତଉଛି। ତ ଆପଣମାନେ ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ତାହେଲେ ଚିନ୍ତା ବହୁତ ଆଗ ପଛ ଚିନ୍ତା କରିବେ, ତାପରେ ମ୍ୟାରେଜ୍ କରିବେ। ଯଦି ମ୍ୟାରେଜ୍ କରୁଛନ୍ତି, ତାହେଲେ ମ୍ୟାରେଜ୍ ପୂର୍ବରୁ କିଛିଟା ସେଭିଂ କରନ୍ତୁ। କମ୍ ସେ କମ୍ 10 ଲକ୍ଷ ଟଙ୍କା ପ୍ରଥମେ ଆଗେ ସେଭିଂ କରନ୍ତୁ। କମ୍ ସେ କମ୍, ଅତି କମ୍ର 10 ଲକ୍ଷ ନୁହେଁ, ତା ଉପରକୁ ହେଲେ ବହୁତ ଭଲ ହେବ। ବୁଝିପାରିଲେ କି? ସୋ ଗାଇସ୍, ମୁଁ ଆପଣମାନଙ୍କୁ ଏଇ କଥା ଜଣାଇବା ପାଇଁ ଏ ବ୍ଲଗ୍ ମାଧ୍ୟମରେ ଚେଷ୍ଟା କରିଛି। ତେଣୁ ଆପଣମାନେ ଏ ଭିଡ଼ିଓରେ କମେଣ୍ଟସ୍ କରିକି ଜଣାନ୍ତୁ ଯେ ମୁଁ କରିବି ତ କ'ଣ କରିବି? ମା' କଥା ମାନିବି ନା ନିଜ ସ୍ତ୍ରୀ କଥା ମାନିବି? ସ୍ତ୍ରୀ କଥା ନ ମାନିଲେ ସ୍ତ୍ରୀ କହିବ, ମୋତେ ଭଲ ପାଇକି ବାହା ହେଇକି ଆଣିଥିଲ, ତୁମ କଥାରେ ମୋ ବାପା ମାଆଙ୍କୁ ଛାଡ଼ିକି ମୁଁ ତୁମ ହାତ ଧରିକି ତୁମ ସାଙ୍ଗରେ ଘରକୁ ଆସିଥିଲି, କିନ୍ତୁ ଆଜି ତୁମେ ମା' କଥାର ମାନେ ପଡ଼ି ମୋତେ ତୁମେ ଭୁଲି ଯାଉଛ କି ଗାଳି ଦେଉଛ କି ଏକ୍ସ ୱାଇ ଜେଡ଼୍ କିଛି ବି ହଉ। ଯଦି ମାଆଙ୍କୁ ଭଲ ନ ପାଇବୁ, ତାହେଲେ ମାଆ କହୁଛି, ମୁଁ ତୋତେ ଜନ୍ମ କରିଥିଲି, ଲାଷ୍ଟରେ ତୁ ମୋତେ ଏଇଆ କଲୁ, ତୋ ସ୍ତ୍ରୀ କଥାରେ ପଡ଼ିକି ମୋତେ ଏମିତି କହୁଛୁ। ତ ଆପଣମାନେ କୁହନ୍ତୁ, ମୁଁ କ'ଣ କରିବି କମେଣ୍ଟସରେ। ତ ଆଜିର ବ୍ଲଗ୍ ମୁଁ ଏଇଠି ସାରିବା ପାଇଁ ଚାହୁଁଛି। ପ୍ଲିଜ୍ ଗାଇସ୍, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗାଇସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଲାଇକ୍, କମେଣ୍ଟ, ସେୟାର ପ୍ଲିଜ୍।